ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 30ଟି ବଛା ବଛା ଅନୁଚିନ୍ତା। ନମ୍ବର 1, ଛୋଟ ପିଲାମାନଙ୍କର ଦାନ୍ତ ଉଠିବା ସମୟରେ ସେମାନଙ୍କୁ ଟିକିଏ ମହୁ ଚାଟିବାକୁ ଦିଅନ୍ତୁ। ଏହା ଦାନ୍ତକୁ ସୁନ୍ଦର କରିଥାଏ ଏବଂ ଅଧିକ ଯନ୍ତ୍ରଣା ମଧ୍ୟ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣମାନେ କେଉଁ ଜିଲ୍ଲାରୁ ଆମ ଏ ଭିଡ଼ିଓଟିକି ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କରିକି ଜଣାନ୍ତୁ, ତ ଆମେ ବି ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ପହଞ୍ଚି ପାରିଛି। ନମ୍ବର 2, ହାତର ନଖକୁ ଚିକଣ କରିବାକୁ ଏବଂ ଯତ୍ନ ବଢ଼ାଇବାକୁ ହେଲେ ନଖରେ ଉଷୁମ ନଡ଼ିଆ ତେଲକୁ ମାଲିସ କରନ୍ତୁ ଏବଂ ନଖ କାଟି ସାରିବା ପରେ ଲେମ୍ବୁ ରସକୁ ନଖରେ ମାଲିସ କରନ୍ତୁ। ନମ୍ବର 3, ଚୁଟି ଅଧିକ ଅଡ଼ୁଆ ଏବଂ ଜଟ ହୋଇଥିଲେ ପାନିଆରେ ଆଲୋଭେରା ଜେଲ୍ ସହିତ ଲେମ୍ବୁ ରସ ମିଶାଇ ପାନିଆରେ ଲଗାଇ ଚୁଟି କୁଣ୍ଡାଇବା ଦ୍ୱାରା ଚୁଟିରୁ ସବୁ ଅଡ଼ୁଆ ଦୂର ହୋଇଥାଏ ଏବଂ ସବୁଦିନ ଚୁଟି କୁଣ୍ଡେଇଲେ ଏବଂ ଚୁଟିକୁ ବାନ୍ଧି ରଖିଲେ ଅଡ଼ୁଆ ହୋଇନଥାଏ। ନମ୍ବର 4, ଛୋଟ ପିଲାମାନେ ଶେଯରେ ପରିସ୍ରା କରୁଥିଲେ ଗୁଡ଼ ସହିତ ଟିକିଏ ତେଲ ଏବଂ ଟିକିଏ ଜୁଆଣି ମିଶାଇ ଖାଇବାକୁ ଦିଅନ୍ତୁ। ଅଳ୍ପ ଦିନ ମଧ୍ୟରେ ଶେଯରେ ପରିସ୍ରା କରିବା ବିମାରୀ ଠିକ୍ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କ ମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଆମକୁ ଜଣାନ୍ତୁ ଆପଣ କେଉଁ ଜିଲ୍ଲାରେ ଭିଡ଼ିଓଟି ଦେଖୁଛନ୍ତି। ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ବଡ଼ କଥା, ତ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ। ନମ୍ବର 5, ଯାହାର ଚୁଟି ଅଧିକ ଛିଣ୍ଡିଥାଏ ଏବଂ ଉପୁଡ଼ିଥାଏ, ସେମାନଙ୍କ ଶରୀରରେ ତାମ୍ବି ତତ୍ତ୍ୱର କମ୍ ଯୋଗୁଁ ହୋଇଥାଏ। ଏମିତି ଲୋକମାନଙ୍କୁ ତମ୍ବା ପାତ୍ରରେ ପାଣି ପିଇବା ଦ୍ୱାରା ଅଧିକ ଫାଇଦା ମିଳିଥାଏ। ନମ୍ବର 6, ଯେଉଁମାନଙ୍କୁ ବାରମ୍ବାର ପରିସ୍ରା ଲାଗୁଛି, ସେମାନେ ଗୁଡ଼ ସହିତ ଭଜା ବୁଟ ଖାଆନ୍ତି। ବହୁତ କମ୍ ଦିନ ମଧ୍ୟରେ ଏଥିରେ ଆରାମ ମିଳିଥାଏ। ନମ୍ବର 7, ଲେମ୍ବୁର ଚୋପାକୁ ଶୁଖାଇ ଏହାର ପାଉଡ଼ର ପ୍ରସ୍ତୁତ କରନ୍ତୁ। ପରେ ଏଥିରେ କ୍ଷୀର ମିଶାଇ ରାତିରେ ଶୋଇବା ପୂର୍ବରୁ ଚେହେରାରେ ଲଗାନ୍ତୁ। ଏହା ରଙ୍ଗକୁ ଗୋରା କରିବା ସହିତ ଦାଗକୁ ଦୂର କରିଥାଏ। ଦର୍ଶକ ବନ୍ଧୁ, ଏତେ ପର୍ଯ୍ୟନ୍ତ ଆପଣ ଯଦି ଆମ ଭିଡ଼ିଓକୁ ଦେଖିକି ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣ କେଉଁ ଜିଲ୍ଲାରୁ ଏଇ ଭିଡ଼ିଓଟିକି ଦେଖିପାରୁଛନ୍ତି, ତ ଆମେ ବି ଜାଣିପାରିବେ ଯେ ଆମ ଭିଡ଼ିଓ କେଉଁ କେଉଁ ଜିଲ୍ଲାରେ ଯାଇକି ପହଞ୍ଚି ପାରିଛି। ଆପଣଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ବଡ଼ କଥା, ସେଥିପାଇଁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରିବେ। ନମ୍ବର 8, ଆଳୁ ଏବଂ ପିଆଜକୁ ଏକା ସହିତ ରଖିବା ଦ୍ୱାରା ଆଳୁ ଜଲ୍ଦି ନଷ୍ଟ ହୋଇଯାଇଥାଏ। ନମ୍ବର 9, ନିୟମିତ କାକୁଡ଼ି, ଗାଜର ଏବଂ ଟମାଟୋକୁ କଞ୍ଚା ଚୋବେଇ ଚୋବେଇ ଖାଆନ୍ତୁ। ଏହା ସ୍କିନ୍ ଗ୍ଲୋ କରିବା ସହିତ କରିବାରେ ସାହାଯ୍ୟ କରିଥାଏ। ନମ୍ବର 10, ଅତ୍ୟଧିକ ଥଣ୍ଡା ଖାଦ୍ୟ, ଫ୍ରିଜ୍ର ପାଣି, ସଡ଼ା ଖାଦ୍ୟ, ଅଧିକ ଖଟା ହୋଇଯାଇଥିବା ଖାଦ୍ୟ ଏବଂ ବାସି ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ପେଟ ସମସ୍ୟା ସୃଷ୍ଟି କରିଥାଏ, ଗ୍ୟାସ୍, ଏସିଡ୍ ପରି ସମସ୍ୟା ହୋଇଯାଇଥାଏ। ନମ୍ବର 11, ଚିନି ଡବାରେ ଲବଙ୍ଗ ପକାଇ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଚିନି ନଷ୍ଟ ହୋଇନଥାଏ ଏବଂ ସୁଜିକୁ ହାଲକା ଭାଜି ଏକ ଟାଇଟ୍ କଣ୍ଟେନରରେ ରଖିଲେ ସୁଜିରେ ପୋକ ଲାଗେ ନାହିଁ। ନମ୍ବର 12, ପିଆଜ ରସରେ ଟିକେ ରନ୍ଧା ନଡ଼ିଆ ତେଲ ମିଶାଇ ସପ୍ତାହରେ 2ଥର କେଶରେ ଭଲ ଭଲରେ ମାଲିସ କଲେ ଚୁଟି ଜନ୍ମ ବଢ଼ିଥାଏ। ଦର୍ଶକ ବନ୍ଧୁ, ଆପଣ ଯଦି ଚୁଟିରେ ପିଆଜ ଆଉ ଆମ ଯେଉଁ ନଡ଼ିଆ ତେଲ ନୁହେଁ କି, ରନ୍ଧା ନଡ଼ିଆ ତେଲ, ତାକୁ ଦୁଇଟା ଯାକ ମିଶାଇକି ଭଲରେ ଚୁଟିରେ ତାକୁ ଡ୍ରପ୍ ପକାଇକି ମୂଳରେ ମାଲିସ କରିବେ, ତ ଚୁଟି ବହୁତ ଜଲ୍ଦି ବଢ଼ିଥାଏ ଆଉ ଝଡ଼ି ବି ନଥାଏ। ତ ଥରେ ଟ୍ରାଏ କରିକି ଦେଖନ୍ତୁ, ରେଜଲ୍ଟ ମିଳିବ ନିଶ୍ଚିତ। ନମ୍ବର 13, ଠିଆ ହୋଇ ପରିସ୍ରା କଲେ ଏହାର ପ୍ରଭାବ ସିଧା ମସ୍ତିଷ୍କ ଉପରେ ପଡ଼ିଥାଏ। ଏହା ମସ୍ତିଷ୍କକୁ କମଜୋର କରିଦେଇଥାଏ। ନମ୍ବର 14, ଗୋଲାପ ଜଳକୁ ଫ୍ରିଜ୍ରେ ରଖି ବରଫ ହେବା ପରେ ନିୟମିତ ମୁହଁରେ ଝୁରିଆ ହୋଇଯାଇଥିବା ଜାଗାରେ ଲଗାନ୍ତୁ। ଏହା ଚେହେରାକୁ ଟାଇଟ୍ ରଖିଥାଏ। ଗୋଲାପ ଜଳକୁ ଫ୍ରିଜ୍ରେ ରଖିଦେବେ, ତାକୁ ବରଫ ହେଇଗଲା ପରେ ଆପଣ ଦେଖିବେ ମୁହଁରେ ଯେଉଁଠି ଟିକେ ଚମଡ଼ା ମାନେ ଟିକେ ଝୁରି ପଡ଼ିଯାଇଥିବ, ସେଇଠି ଭଲ କି ମାଲିସ କରିବେ, ଦେଖିବେ ନିହାତି ସେ ଝୁରି ପଳେଇବ। ନମ୍ବର 15, ମୁଣ୍ଡର ରୁପି ସମସ୍ୟାକୁ ଦୂର କରିବାକୁ ଲେମ୍ବୁ ଏବଂ ଅଁଳାର ସେବନ କରନ୍ତୁ ଏବଂ ଲେମ୍ବୁ ଅଁଳାରେ ହେୟାର ପ୍ୟାକ୍ ପ୍ରସ୍ତୁତ କରି ଚୁଟିରେ ଲଗାଇବା ଦ୍ୱାରା ରୁପି ଦୂର ହୋଇଯାଏ। ତ ଲେମ୍ବୁ ଆଉ ଅଁଳା ରସ ଖୋଲିକି ତାକୁ ଗୋଟେ ହେୟାର ପ୍ୟାକ୍, ମତଲବ ଅଏଲ୍ ଟାଇପ୍ରେ ବନେଇଦେବେ, ତାକୁ ଚୁଟିରେ ଡେଲି ଲଗେଇବେ, ସେ ରୁପି ପୁରା କୁଆଡ଼େ ପଳେଇବ, ଆଉ ଜମାରୁ ହେବନି। ନମ୍ବର 16, କେବେ କେବେ ଖଣ୍ଡିଆ ହେବା ଦ୍ୱାରା ଶରୀରରେ ନୀଳ ରଙ୍ଗ ପଡ଼ିଯାଏ। ସେହି ଜାଗାରେ କଞ୍ଚା ଆଳୁରେ ପେଷ୍ଟ ଲଗାନ୍ତୁ, ଦେଖିବେ ଭଲ ହେଇଯିବ। ନମ୍ବର 17, ପ୍ରେଗନେନ୍ସି ସମୟରେ ଅଧିକ ଝାଡ଼ା ହେଉଥିଲେ କଞ୍ଚା ବେଲକୁ ମିଶ୍ରି ସହିତ ଚବାଇ ଖାଇଲେ ତାହା ବନ୍ଦ ହୋଇଥାଏ। ନମ୍ବର 18, ପିଆଜ ରସକୁ କାନରେ ପକାଇ ତୁଳାରେ ଭଲରେ ସଫା କରିବା ପରେ 2 ଡ୍ରପ୍ ସୋରିଷ ତେଲ ପକାଇବା ଦ୍ୱାରା କାନକୁ ଭଲରେ ଶୁଣାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଏତେ ପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ ଆଉ ଆମକୁ ଜଣାନ୍ତୁ ଯେ ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ଆମ ଭିଡ଼ିଓକୁ ଦେଖିପାରୁଛନ୍ତି। ତ ଆମକୁ ଜାଣିବାକୁ ମିଳିବ ଯେ ଆମ ଭିଡ଼ିଓ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚି ପାରୁଛି। ତ ନିଶ୍ଚିନ୍ତ ଗୋଟିଏ କମେଣ୍ଟରେ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ନମ୍ବର 19, ନିୟମିତ ରାତିରେ ଭୋଜନ ପରେ ଏକ ପାଚିଲା କଦଳୀକୁ ଖାଇ କ୍ଷୀର ସହିତ ଖାଇଲେ ସୌନ୍ଦର୍ଯ୍ୟ ବୃଦ୍ଧି ହେବା ସହିତ ଶରୀରର ହୃଷ୍ଟପୃଷ୍ଟ ହୋଇଥାଏ। ନମ୍ବର 20, ମାଆର କ୍ଷୀର ବୃଦ୍ଧି ପାଇଁ ପ୍ରତିଦିନ ଭୋଜନରେ 4 କି 5 ପାଖୁଡ଼ା ରସୁଣ ଚବେଇ ଖାଆନ୍ତୁ। ଏହା କଲେ ଶିଶୁ ପାଇଁ କ୍ଷୀରର ଅଭାବ ହୋଇନଥାଏ। ନମ୍ବର 21, ଖାଦ୍ୟକୁ ସ୍ୱାଦିଷ୍ଟ ବନାଇବା ପାଇଁ ଅଦା, ରସୁଣ, ପିଆଜକୁ ଅଳ୍ପ ଫ୍ରାଏ କରି ଗ୍ରାଇଣ୍ଡିଂ କରନ୍ତୁ। ଏହି ମସଲାକୁ ଭଲରେ କଷନ୍ତୁ ଏବଂ ଏଥିରେ ଉଷୁମ ପାଣିର ବ୍ୟବହାର କରନ୍ତୁ। ତରକାରୀର ସ୍ୱାଦ ବଢ଼ି ବଢ଼ିଆ ଲାଗିଥାଏ। ନମ୍ବର 22, ସବୁବେଳେ କାମରେ ବ୍ୟସ୍ତ ରୁହନ୍ତୁ। ଦୀର୍ଘାୟୁ ଏବଂ ନିରୋଗ ରହିବା ପାଇଁ ଏହା ମାଗଣା ଔଷଧ। ପ୍ରତିଦିନ ଏହାକୁ କରନ୍ତୁ। କାମରେ ସବୁବେଳେ ବ୍ୟସ୍ତ ରହିଲେ ତୁମକୁ ଆଉ କ'ଣ ଚିନ୍ତା, କିଛି ଷ୍ଟ୍ରେସ୍ ରହିବନି। ତ କାମରେ ସବୁବେଳେ ବ୍ୟସ୍ତ ରହିଲେ ତୁମର ଦେହ ସୁସ୍ଥ ରହିବ ସବୁବେଳେ। ତ ଚେଷ୍ଟା କର କାମରେ ସବୁବେଳେ ବ୍ୟସ୍ତ ରହିବେ, କିଛି ଇଆଡ଼ୁ ସିଆଡ଼ୁ କଥା ଭାବିବେନି, ଚିନ୍ତାରେ ପଡ଼ିବେନି। ନମ୍ବର 23, ମୋଟାପଣରୁ ଦୂରେଇ ରହିବାକୁ ଚାହୁଁଥିଲେ ଖାଦ୍ୟରେ ପ୍ରୋଟିନ୍, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଆନ୍ତୁ, ଯଥା ଡାଲି ଓ ଅଣ୍ଡା ଇତ୍ୟାଦି ଅଧିକ ଖାଆନ୍ତୁ। ଭାତ, କାର୍ବୋହାଇଡ୍ରେଟ୍ସକୁ କମ୍ ଖାଆନ୍ତୁ, କାରଣ ପ୍ରୋଟିନ୍ ଖାଦ୍ୟକୁ ଜଲ୍ଦି ଚର୍ବିରେ ପରିଣତ ହେବାକୁ ଦିଏ ନାହିଁ। ନମ୍ବର 24, ଫଳ ଖାଇବାର ସଠିକ୍ ସମୟ ସକାଳୁ ଖାଲି ପେଟରେ ପାଣି ପିଇବା ପରେ, କିନ୍ତୁ ଯଦି ମଧୁମେହ କି ପେଟ ରୋଗ ଥାଏ ତାହେଲେ ମଧ୍ୟାହ୍ନ ଭୋଜନର 1 ଘଣ୍ଟା ପୂର୍ବରୁ ବା 2 ଘଣ୍ଟା ପରେ ଖାଇବା ଭଲ। ନମ୍ବର 25, ପ୍ରତିଦିନ 2 କି 4ଟା ଗୁଜୁରାତି ଖାଦ୍ୟ ଖାଇବା ପାନୀୟ ସହ ସେବନ କଲେ ଏହା ଉଚ୍ଚ ରକ୍ତଚାପ, ହାଇ ବିପିକୁ କମ୍ କରିବାରେ ସାହାଯ୍ୟ କରିଥାଏ। ନମ୍ବର 26, ଦୀର୍ଘ ଦିନ ଧରି ହେଲ୍ଥ ଆଣ୍ଡ ଫିଟ୍ ରହିବାକୁ ହେଲେ ଖାଦ୍ୟରେ ଲୁଣ ଓ ଚିନିର ପରିମାଣ କମ୍ ରଖିବାକୁ ଲାଭଦାୟକ ହୋଇଥାଏ। ଯଦି ତୁମେ ବହୁତ ଏଜ୍ ତକ୍ ବି ହେଲ୍ଥ ଅର୍ ଫିଟ୍ ରହିବାକୁ ଚାହୁଁଛ, ହେଲ୍ଦି ଅର୍ ଫିଟ୍ ରହିବାକୁ ଚାହୁଁଛ, ତାହେଲେ ଖାଦ୍ୟରେ କମ୍ ଲୁଣ କି ଚିନି ଜିନିଷ, ଯେଉଁଠି ସୁଗର ବେଶୀ ଥିବ, ସେ ବହୁତ କମ୍ ଖାଇବେ। ସେଗୁଡ଼ା ଖାଇଲେ, କମ୍ କରି ଖାଇଲେ ତ ଆପଣ ଫିଟ୍ ରହିପାରିବେ। ନମ୍ବର 27, ଫଳରସ ପିଇବା ଅପେକ୍ଷା ଫଳ ଖାଇବା ଲାଭଦାୟକ, କାରଣ ଜୁସ୍ କଲେ ଫଳରେ ଥିବା ଫାଇବର କମିଯାଏ ଓ ଫାଇବର ଆମକୁ କୋଷ୍ଠକାଠିନ୍ୟ, ମୋଟାପଣ, ହୃଦୟ ରୋଗରୁ ରକ୍ଷା କରେ। ନମ୍ବର 28, ମୁହଁକୁ ଟାଇଟ୍ ଏବଂ କମ୍ ବୟସ ଦେଖାଯିବାକୁ ହେଲେ ସକାଳୁ ଆଇନା ଆଗରେ ଠିଆ ହୋଇ ବଡ଼ ଆଁ କରି 10 ସେକେଣ୍ଡ ରଖନ୍ତୁ, ପରେ ପାଟିକୁ ବନ୍ଦ କରି 10 ସେକେଣ୍ଡ ରଖନ୍ତୁ ଏବଂ ପ୍ରତିଦିନ ଗୋଟିଏ ସେଓ ଖାଆନ୍ତୁ। ମୁହଁ କମ୍ ସମୟ ମଧ୍ୟରେ ଟାଇଟ୍ ଏବଂ ସୁନ୍ଦର ଦେଖାଯାଇଥାଏ। ନମ୍ବର 29, ଶ୍ରୋତା, କଟନ୍ ପୋଷାକକୁ ଅଧିକରୁ ଅଧିକ ପିନ୍ଧିବାକୁ ଚେଷ୍ଟା କରନ୍ତୁ। କୃତ୍ରିମ ବସ୍ତୁକୁ ଅଧିକ ପ୍ରାଧାନ୍ୟ ଦିଅନ୍ତୁ ନାହିଁ। ଏହା ଶରୀରରେ ଘିମିରି କିମ୍ବା ସ୍କିନ୍ ଇଟିଜ୍ର କାରଣ ହୋଇଥାଏ, ଶରୀରକୁ ଅଧିକ ଗରମ ରଖିଥାଏ। ନମ୍ବର 30, ଶେଯରେ ଶୋଇକି କେବେ ବି ବହି ଧରି ପଢ଼ନ୍ତୁ ନାହିଁ। ଏହାଦ୍ୱାରା ଜଲ୍ଦି ନିଦ ଆସିଯାଇଥାଏ ଏବଂ ପାଠ ଠିକ୍ରେ ମନେ ରହେ ନାହିଁ। ପାଠ ବସିକି ପଢ଼ନ୍ତୁ ଏବଂ ପଢ଼ିବା ଘରେ ପାଠ ପଢ଼ନ୍ତୁ। ତୁମେ ଶୋଇକି କେବେ ବି ପାଠ ପଢ଼ିବନି, କ୍ୟୁଁକି ଶୋଇକି ପଢ଼ିଲା ବେଳେ ନିଦ ଜଲ୍ଦି ଆସିଯିବ। ତ ଆପଣ ଯାହା ବି ପଢ଼ିବେ ତୁମର କିଛି ମନେ ରହିବନି, ପାଠପଢ଼ାରେ ଧ୍ୟାନ ଠିକ୍ସେ ରହିବନି। ତ ପାଠପଢ଼ା ଯେଉଁଠି ତୁମର ଷ୍ଟଡ଼ି ରୁମ୍ ଥିବ, ସେଇଠି ପଶିକି ପାଠ ପଢ଼ିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟିଏ ଲାଇକ୍ କରନ୍ତୁ, ଆଉ କମେଣ୍ଟରେ ଜଣାନ୍ତୁ ଆପଣ କେଉଁ ଜିଲ୍ଲାରେ ଭିଡ଼ିଓଟି ଦେଖୁଛନ୍ତି। ତ ଆମେ ବି ଜାଣିବା ଯେ ଆମ ଭିଡ଼ିଓଟି କେଉଁ କେଉଁ ଜିଲ୍ଲାରେ ପହଞ୍ଚି ପାରିଛି। ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କର କେଉଁ ଜିଲ୍ଲା।